ପିଲାମାନେ କିପରି ଅଛ? ଆଜି ଆମେ ସରସ୍ୱତୀ ଓଡ଼ିଆ ଭାଷା ସୋପାନର ଗୋଟିଏ ବିଷୟ ପଢ଼ିବା। ତେବେ ଆସ ଆମେ ଆରମ୍ଭ କରିବା। ହର୍ଷଇକାର ଯୋଗ ପାଠ କିପରି କରିବା। करे हण ଯୁକ୍ତ ହର୍ଷଇ करे ହସିକାର କି ହୁଏ। करे हण ଯୁକ୍ତ ହର୍ଷଇ करे ହସିକାର କି ହୁଏ। ଏ ହସିକାର ଥିବା କେତୋଟି ଶବ୍ଦ ଜାଣିବା। ମାଛି ଏଠି ହସିକାର ଅଛି। ନଡ଼ିଆ ଏଠି ହସିକାର ଲାଗିଛି। ସେମିତି କିଛି ଶବ୍ଦ ଅଛି। ଝିଅ, କିଆ, ବହି, ବାଲି, ଘିଅ, ଲିଆ, ଦହି, ଗାଲି, ଡିହ, ଜିଆ, ପହି, ନାଲି, ବିଲ, ବଡ଼ି, ରାଶି, ଖଡ଼ି, ଖିଲ, ବାସି। ଏବେ ତିନିଟି ଅକ୍ଷର ଥିବା ଶବ୍ଦ ଗୁଡ଼ିକ ପଡ଼ିଆ, କଳିକା, ବିରାଡ଼ି, ଲଉଡ଼ି, ବଡ଼ିମା, ବନିକା, ଗଡ଼ିଆ, କଉଡ଼ି, ପରିଚୟ, ଇତିହାସ, ଅଭିଳାଷ, ପାଣି ପିଇବ ଛାଣି, ପଇସା ନବ ଗଣି, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ରାତି ପାହିଲେ କେଉଁ ପକ୍ଷୀ ରାବେ? କାଉ। ଆଉ ମଠ ନ କରିକି ଅଳସୁଆମୀ ନ କରିକି ଉଠି ପଡ଼ିବା। ପାଣିକୁ ଛାଣିକି ପିଇବା। ପଇସା ଯେତେବେଳେ କାଠୁ ନେବା ତାକୁ ଗଣିକି ନେବା। ଜମିନ ରଖ ପଡ଼ିଆ, ଲଗା ପଣସ ନଡ଼ିଆ। ଜମିକୁ ପଡ଼ିଆ ନ ରଖି କିଛି ବଡ଼ ବଡ଼ ଗଛ ଆମେ ଲଗାଇଦେବା, ଯେଉଁଠୁ ଫଳ ବି ପାଇପାରିବା, ଛାଇ ପାଇପାରିବା, ସେଠୁ ପତ୍ର ବି ପାଇପାରିବା। କରେ ହସିକାରକୁ କରେ ହସିକାର ଏପରି ବି ଲେଖାଯାଇପାରେ। ଖରେ ହସିକାରକୁ ତଳେ ସେହିପରି ଯେପରି ଲେଖା ହେଇଛି ସେହିପରି ଲେଖାଯାଇପାରେ। ସେହିପରି କେତେକ ଶବ୍ଦ ରହିଛି। ଆମେ ଅଭ୍ୟାସଟି କରିବା। ହର୍ଷଇ କାର ଯୋଗ ଖାଲି ଘର ପୂରଣ କର। करे हण ଯୁକ୍ତ ଡେସ୍ ସମାନ करे ହସିକାର କି। ଏରେ ହର୍ଷଇ ହେବ। ସେମିତି ଡେସ୍ ଯୁକ୍ତ ହର୍ଷଇ ଖି, ଖରେ हण ଯୁକ୍ତ ହର୍ଷଇ ଖି। ସେମିତି ଚରେ हण ଯୁକ୍ତ ହର୍ଷଇ ଚି। ଥରେ ହସିକାର ଥି କିପରି ହେବ? ଥରେ हण ଯୁକ୍ତ ହର୍ଷଇ। ପ୍ରଥମେ ଥରେ हण ତ ଲେଖାଯିବ, ପ୍ରଥମେ ହର୍ଷଇ ଲେଖିକି ଲେଖିବା ନାହିଁ। ସେମିତି ହର୍ଷଇକାର ମାତ୍ରା ଯୋଗ କରି ଲେଖ। ମାଛ ଲେଖିଛି, ସେଠି ଯଦି ଆମେ ଛରେ ହସିକାର ଲେଖିଦେବା ମାଛି ହେବ। ନଡ଼ଆ, ସେମିତି ଡରେ ହସିକାର ଯଦି ଲେଖିଦେବି ନଡ଼ିଆ ହେବ। ସଜାଇ ଲେଖ। ଆପଡ଼ି ପଡ଼ିଆ। ଡିଲଉ ଲଉଡ଼ି। ପାଦ ପୂରଣ କର। ପାଣି ପିଇବ ଡେସ୍ ପାଣି ପିଇବ ଛାଣି। ଡେସ୍ ନବ ଗଣି ପଇସା ନବ ଗଣି। ପାଣି କିପରି ପିଇବ? ଛାଣିକିରି ପିଇବ। ରାତି ପାହିଲେ କିଏ ରାବେ? କାଉ। ଜମିକୁ ପୁଡ଼ିଆ ନ ରଖିଲେ କ'ଣ ଲଗାଇବା? ପଣସ ନଡ଼ିଆ ଗଛ ଲଗାଇବା ଉଚିତ। କିପରି ଲାଗିଲା ପିଲାମାନେ?